ଆଉ ତିନି ଦିନ ପରେ ଦେଶ ପାଳିବାକୁ ଯାଉଛି 78ତମ ସ୍ୱାଧୀନତା ଦିବସ। ଏଥିପାଇଁ ଆରମ୍ଭ ହୋଇଯାଇଛି ହର୍ ଘର୍ ତ୍ରିରଙ୍ଗା ଅଭିଯାନ। ଅଗଷ୍ଟ 9 ତାରିଖରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିସାରିଛନ୍ତି। ଆଉ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଲୋକସଭା ଭବନରେ ଦସ୍ତଖତ କରି ଓଡ଼ିଶାରେ ଏହି ଅଭିଯାନର ଆରମ୍ଭ କରିଛନ୍ତି। 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତଙ୍କୁ ହର୍ ଘର୍ ତିରଙ୍ଗା ଅଭିଯାନରେ ଯୋଡ଼ି ହେବାକୁ ଆହ୍ୱାନ ଦିଆଯାଇଛି। ସମସ୍ତେ ନିଜ ନିଜ ଘରେ ଜାତୀୟ ପତାକା ସହ ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ଅପଲୋଡ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର 19 ନମ୍ବର ୱାର୍ଡର ସ୍ଥାନୀୟ କର୍ପୋରେଟର ବିପ୍ଳବ ବେହେରାଙ୍କ ନେତୃତ୍ୱରେ ପାଣ୍ଡର ସରସ୍ୱତୀ ବିଦ୍ୟା ମନ୍ଦିରରେ ହର୍ ଘର୍ ତିରଙ୍ଗା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପାଖାପାଖି 100 ଜଣ ଛାତ୍ରଛାତ୍ରୀ ଯୋଗଦେଇ ହାତରେ ପତାକା ଧରି କଦମତାଲ କରି ଜାତୀୟ ରାଜପଥ ସହ ଆଖପାଖ ଅଞ୍ଚଳକୁ ବୁଲି ଯାଇଥିଲେ। ବିଦ୍ୟାଳୟର ଗୁରୁଜୀ ଗୁରୁମା ମାନେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ବିନୋଦ କୁମାର ସାହୁ, ମାନସ ଶତପଥୀ ଏବଂ ସୁରେଶ ସୁବୁଦ୍ଧି ପ୍ରମୁଖ ଯୋଗ ଦେଇଥିଲେ। 2022 ମସିହାରୁ ହର୍ ଘର୍ ତିରଙ୍ଗା ଅଭିଯାନ ଆରମ୍ଭ ହୋଇଥିଲା। ଏହି ଅଭିଯାନ ଦ୍ୱାରା ଦେଶର ସମସ୍ତ ନାଗରିକମାନଙ୍କୁ ନିଜ ନିଜ ଘରେ ଜାତୀୟ ପତାକା ଉଡ଼ାଇବାକୁ ଉତ୍ସାହିତ କରାଯାଇଥିଲା। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ।